ନାନୀ ନମସ୍କାର। କ'ଣ କରୁଛ? କ'ଣ ଆଉ କରିବି, ଏଇଠି ଘର କାମ କରୁଛି। ଆଉ ନାନୀ, ଆପଣଙ୍କ ଝିଅ କ'ଣ କରୁଛି? ତାକୁ ଏବେ କେତେ ବର୍ଷ ହେଲା? 3 ବର୍ଷ ହେଲା। ଏବେ କ'ଣ ଗାଁ ଅଙ୍ଗନବାଡ଼ିକୁ ଯାଉଛି? ନା ମ, ଗାଁ ଅଙ୍ଗନବାଡ଼ି କାହିଁକି ଯିବ? ଆଉ ଆପଣ କ'ଣ ତାକୁ ଘରେ କିଛି ଶିଖାଉଛନ୍ତି? ଆମକୁ ସମୟ କାହିଁ? ସେ ତ କାମକୁ ଗଲେ ମୋର ଘର କାମ ସରୁନି। ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆପଣ ଜାଣିଛନ୍ତି ନାନୀ, ଶିଶୁର ପ୍ରାରମ୍ଭିକ ଶିକ୍ଷା କେତେ ଜରୁରୀ? ବିଦ୍ୟାଳୟକୁ ଯିବା ପୂର୍ବରୁ 3ରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ପ୍ରସ୍ତୁତି କାର୍ଯ୍ୟ ଚାଲିଥାଏ, ତାହାକୁ ପ୍ରାକ ଶିକ୍ଷା ବା ପ୍ରାରମ୍ଭିକ ଶିକ୍ଷା କହନ୍ତି। ଏଇ 3ରୁ 6 ବର୍ଷ ସମୟ ଶିଶୁମାନଙ୍କର ଦ୍ରୁତ ଗତିରେ ବୌଦ୍ଧିକ ଶକ୍ତିର ବିକାଶ ହୋଇଥାଏ। ଏହି ସମୟରେ ଶିଶୁର 90% ବିକାଶ ଘଟିଥାଏ। ଏଣୁ ପିତାମାତା, ଅଭିଭାବକମାନଙ୍କ ପାଇଁ ସମୟଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାଛଡ଼ା ଶିଶୁର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ଭାଷାର ବିକାଶ ଘଟିଥାଏ। ଶିଶୁଟି ବିଦ୍ୟାଳୟ ଯିବା ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜକୁ ପ୍ରସ୍ତୁତି କରିବାକୁ ସୁଯୋଗ ପାଇଥାଏ। ତେଣୁ ଆପଣ କାଲିଠାରୁ ତାକୁ ଅଙ୍ଗନବାଡ଼ିରେ ଛାଡ଼ନ୍ତୁ। ହଁ, ଏତେ କଥା ମୁଁ ଜାଣିନଥିଲି ଲୋ ମା। ମାମା, ଚକୋଲେଟ ଖାଇବି, ଅଙ୍ଗନବାଡ଼ିକି ଯିବି, ପାଠ ପଢ଼ିବି। ହଉ ଗୁଡି, ତୁ ନିଶ୍ଚିନ୍ତ ଯିବୁ। ହଉ ନାନୀ, ମୁଁ ଏଥର ଆସୁଛି। ଆଉ କେବେ କଥା ହେବା। ମାମା, ଚିତ୍ର କରିବି ଆଉ ପିଲାମାନଙ୍କ ସାଙ୍ଗରେ ଖେଳିବି। ହଁ ଲୋ ମା, ମୁଁ ଏଥର ଯତ୍ନ ତୋର ଭଲ ଭାବରେ ନେବି। ଏ, ମୁଁ ଖେଳିବି, ପଢ଼ିବି, ଲେଖିବି, ଏ। ଇଲୋ ମା, ସତରେ ୟା ଭିତରେ ଏତେ କଥା ଅଛି, ମୁଁ ଜାଣିନଥିଲି। 3ରୁ 6 ବର୍ଷ ପିଲାଙ୍କ ପାଇଁ ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ, ମୁଁ ଏବେ ଜାଣିଲି। ପ୍ରଜ୍ଞା ମୋ ଆଖି ଖୋଲିଦେଲେ।